हे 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 हा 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 हा। ବର୍ଷା ତମେ ଆରେ ବର୍ଷା ମୁଁ କିଛି ଦିନ ପାଇଁ ଗାଁ ଛାଡି ସହରକୁ ଚାଲିଗଲି ତମେ ମତେ ଭୁଲିଗଲ ନା ଆରେ ଏଇଥିଲା ଆମ ଭଲ ପାଇବା ଏଇଥିଲା ମୁଁ ଯେତେବେଳେ ତମକୁ ଛୋଟବେଳେ ତମ ନାକରୁ ସିଙ୍ଗାଣି ପୋଛି ଦଉଥିଲି ଭୁଲିଗଲ ସେ କଥା ନା ଠିକ ଅଛି ଆଜି ମୁଁ ଏଇଠି ଏଇ ଗାଁ ମଝିରେ ତମ ମଥାରେ ସିନ୍ଦୁର ଦେଇ ବର୍ଷା ଦେଖିବ ଦେଖ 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 ବର୍ଷା ଦେଖ ମୁଁ ଆଜି ତମ ମଥାରେ ସିନ୍ଦୁର ଦେବି देख वर्षा देख मो निज रक्त आज तुमको सिंदूर पिंधेबी अरे समस्ते दुकान रु 2 टंकिया सिंदूर पिंधाती मु किंतु 2 लाख टंकिया सिंदूर पिंधेबी छड़ा पागल जाखा पागल बोला ए बो देखो तो आलो जी कुकुरा